ଜଗନ୍ନାଥ। ଅଖିଳ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତ ବନ୍ଧୁ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଏ ଉତ୍କଳ ଭୂଖଣ୍ଡରେ ସମସ୍ତ କୁମାରୀମାନେ ଅପେକ୍ଷା କରିଥିବେ ନିଜର ଇପ୍ସିତ ଯେ ବର ପାଇବା ନିମନ୍ତେ, ବିବାହ କରିବା ନିମନ୍ତେ। ସେଥି ନିମନ୍ତେ ଆଜି ଉଜ୍ଜଳ ଚନ୍ଦ୍ର ପୂର୍ଣ୍ଣମୀ ଦିନ ଚଉରା ମୂଳରେ କ'ଣ କରିଥାନ୍ତି ନା ଚାନ୍ଦକୁ ପୂଜା କରିଥାନ୍ତି। ତା ସହିତ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆଜି ମହାପ୍ରଭୁଙ୍କର ଏଇ ଯେଉଁ କୁମାର ପୂର୍ଣ୍ଣିମା ନା, ଏ କୁମାର ପୂର୍ଣ୍ଣିମା ଆଜ୍ଞା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପରମ୍ପରାରେ ବିଚିତ୍ର ପରମ୍ପରା। ଆଜି ଆମେ କହିବା କାହିଁକି ବିଚିତ୍ର ପରମ୍ପରା। ମହାପ୍ରଭୁଙ୍କର ଆଜି କ'ଣ କରାଯିବ ନା ମହାପ୍ରଭୁ ଏବଂ ପାଟ ମହାଦେଈ ଏ ଦୁଇ ଜଣଙ୍କ ମଧ୍ୟରେ ଆଜି ପଶା ଖେଳ ହେବ, ଜୁଆ ଖେଳ ହେବ, କଉଡ଼ି ଖେଳ ହେବ। ଆପଣମାନେ କହିବେ କ'ଣ ଶ୍ରୀମନ୍ଦିର ଭିତରେ ହେବ? ହଁ ଆଜ୍ଞା, ଶ୍ରୀମନ୍ଦିର ଭିତରେ ହେବ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବ, ସନ୍ଧ୍ୟା ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ଆସିବେ କିଏ ନା ମଦନ ମୋହନ। ରତ୍ନ ସିଂହାସନରେ ବିରାଜିତ କରିଥିବେ କିଏ ନା ଶ୍ରୀଦେବୀ। ଶ୍ରୀଦେବୀ ଏବଂ ମଦନ ମୋହନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକଙ୍କର ଚିନ୍ମୟ କରକମଳରେ ଯାଇ ପହଞ୍ଚିଥାନ୍ତି କେଉଁଠି ନା ମହାଲକ୍ଷ୍ମୀଙ୍କ ମନ୍ଦିରରେ। ମହାଲକ୍ଷ୍ମୀଙ୍କ ମନ୍ଦିରରେ ମହାପ୍ରଭୁଙ୍କ ତରଫରୁ ମୁଦିରସ୍ତ ସେବକ, ମହାଲକ୍ଷ୍ମୀଙ୍କ ତରଫରୁ କିଏ ନା ଭିତରଚ୍ଛ ମହାପାତ୍ର, ଯାହାଙ୍କୁ ମୁଦୁଲି ମହାଜନ ବୋଲି କୁହାଯାଇଥାଏ। ଏଇ ଦୁଇ ଜଣଙ୍କ ମଧ୍ୟରେ ପଶା ଖେଳ ହେବ, କଉଡ଼ି ଖେଳ ହେବ। ସେଠି ଆଜ୍ଞା 7 ମୁଠି କଉଡ଼ି ଖେଳ ହେବ। ଯେତେବେଳେ ସେଠି ଖେଳ ସରିବ, ଏହାକୁ କୁହାଯାଇଥାଏ କ'ଣ ନା ଏ କଉଡ଼ି ଖେଳ ମଧ୍ୟ ମହାପ୍ରଭୁଙ୍କର ଦୁଇ ପ୍ରକାରର, ଗୋଟେ ବାହାର ହିଙ୍ଗୁଳ ଆଉ ଗୋଟେ ଭିତର ହିଙ୍ଗୁଳ। ଏ ବାହାର ହିଙ୍ଗୁଳ ସରିବ ମହାପ୍ରଭୁଙ୍କର, ପୁଣି ଭିତର ହିଙ୍ଗୁଳ କେତେବେଳେ ହେବ? ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚନ୍ଦନ ଲାଗି ସରିବ। ଚନ୍ଦନ ଲାଗି ବଢ଼ିବା ପରେ ବଡ଼ ସିଂହାର ବେଶ ହେବ। ବଡ଼ ସିଂହାର ବେଶ ହେବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ବିରାଜମାନ କରିବେ କିଏ ନା ଶ୍ରୀଦେବୀ। ଶ୍ରୀଦେବୀ ଏବଂ ମହାପ୍ରଭୁ ବିରାଜମାନ କରିବା ପରେ ସମ୍ମୁଖରେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବ ନା ଭିତର ହିଙ୍ଗୁଳ 7 ମୁଠି କଉଡ଼ି ଖେଳ ହେବ। ଯେଉଁ କବିମାନଙ୍କର କବିତ୍ୱର ସୌନ୍ଦର୍ଯ୍ୟ, କବିତ୍ୱର ଗାରିମାରେ ଏ ସାରା ଜଗତ ଚମକି ଉଠିଛି, ଆଲୋକିତ ହୋଇଛି, ସେଇ କବିମାନଙ୍କର ଲେଖା କ'ଣ ନା ସୁଧ ସୁବର୍ଣ୍ଣ ମଣ୍ଡପେ ମଧ୍ୟେ ଚନ୍ଦନ କୋଠି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଆଜି ମହାପ୍ରଭୁ ଏବଂ ପାଟ ମହାଦେଈଙ୍କ ମଧ୍ୟରେ ରତ୍ନ ସିଂହାସନ ଉପରେ କ'ଣ କରାହେବ ନା କଉଡ଼ି ଖେଳ ହେବ, ପଶା ଖେଳ ହେବ, ଜୁଆ ଖେଳ ହେବ। ମହାପ୍ରଭୁ ସିଂହାସନ ଉପରେ ମହାପ୍ରଭୁ ଏବଂ ମହାଦେଈଙ୍କ ସହିତ ଆରମ୍ଭ ହେବ କ'ଣ ନା ଏକ ଭିତର ମୁଠି ହିଙ୍ଗୁଳ। ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ମୁକୁଟ ବନ୍ଧା। ମହାପ୍ରଭୁ ଯିଏ ଅଜିତ, ସେ ଆଜି ପରାଜିତ ହୋଇ ନିଜର ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ମୁକୁଟକୁ ବନ୍ଧା ପକେଇଛନ୍ତି ମହାଲକ୍ଷ୍ମୀଙ୍କ ପାଖେ। ପକେଇବା ପରେ 7 ମୁଠି ଖେଳ ହେବ ନା, ପୁଣି ଆରମ୍ଭ ହେଲା ଦ୍ୱିତୀୟ ମୁଠି ଖେଳ। ଦୁଇ ମୁଠି ଜୁଅ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ କୁଣ୍ଡଳ ବନ୍ଧା। ଏଥର ମହାପ୍ରଭୁ ହାରିଯାଇ ନିଜର କୁଣ୍ଡଳକୁ, କର୍ଣ୍ଣର କୁଣ୍ଡଳକୁ ବନ୍ଧା ପକେଇଲେ। ତୃତୀୟ ଥର ତିନି ମୁଠି ଜୁଅ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି ମହାପ୍ରଭୁ କହନ୍ତି ହାର ନିଅ ଗୋ ବନ୍ଧା। ମହାପ୍ରଭୁ ତୃତୀୟ ଥର ମଧ୍ୟ ହାରିଯାଇ ନିଜର ହାରକୁ ବନ୍ଧା ପକେଇଲେ। ଚାରି ମୁଠି ଜୁଅ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି ମହାପ୍ରଭୁ କହନ୍ତି ଫେଟା ନିଅ ଗୋ ବନ୍ଧା। ଏବଂ ଚତୁର୍ଥ ଥର ମହାପ୍ରଭୁ, ଯେତେବେଳେ ପ୍ରଥମ ଥର ମହାପ୍ରଭୁ ନିଜର ସୁବର୍ଣ୍ଣ କିରୀଟକୁ ବନ୍ଧା ପକେଇଲେ, ଦ୍ୱିତୀୟ ଥର ନିଜର କୁଣ୍ଡଳକୁ ବନ୍ଧା ପକେଇଲେ, ତୃତୀୟ ଥର ନିଜର ରତ୍ନହାରକୁ ବନ୍ଧା ପକେଇଲେ, ଚତୁର୍ଥ ଥର ମହାପ୍ରଭୁ ନିଜର ବସ୍ତ୍ର, ଫେଟା ବସ୍ତ୍ରକୁ ମହାପ୍ରଭୁ ବନ୍ଧା ପକେଇଲେ। ପଞ୍ଚମ ଥର ପୁଣି କ'ଣ କଲେ ନା ପଞ୍ଚମୁଠି ଜୁଅ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ମୁଦ୍ରିକା ବନ୍ଧା। ଏଥର ମହାପ୍ରଭୁ ନିଜର ରତ୍ନ ମୁଦ୍ରିକାକୁ ବନ୍ଧା ପକେଇଲେ। ମହାପ୍ରଭୁ ଦେଖୁଛନ୍ତି କ'ଣ ଜିତୁ ନାହାନ୍ତି, ପରାଜିତ ହେଉଛନ୍ତି ମହାଲକ୍ଷ୍ମୀଙ୍କ ଠାରୁ। ସେଥିପାଇଁ ଏଥର ମହାପ୍ରଭୁ ନିଜେ କଉଡ଼ି ପକେଇଲେ। ଛଅ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ପାଦୁକା ବନ୍ଧା। ଏଥର ମହାପ୍ରଭୁ ନିଜର ପାଦୁକାକୁ ବନ୍ଧା ପକେଇଛନ୍ତି ଏବଂ ଷଷ୍ଠ ଥର ମହାପ୍ରଭୁ ନିଜର ପାଦୁକାକୁ ବନ୍ଧା ପକେଇ ସାରିବା ପରେ ମହାପ୍ରଭୁ ତ ସର୍ବ ଶାନ୍ତ ହୋଇଗଲେ। ମହାପ୍ରଭୁଙ୍କ ପାଖେ ଆଉ କିଛି ନାହିଁ ବନ୍ଧା ପକେଇବା ପାଇଁ। ଏଥର ନିରୁତ୍ତର ରହିଲେ। ମୁଠି ଜୁଅ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି ପିତ ବାସ କହନ୍ତି ମୁଝେ ରହିଲି ବନ୍ଧା। ଯେତେବେଳେ ମହାପ୍ରଭୁ ସର୍ବଶାନ୍ତ ହୋଇଗଲେ, ମହାପ୍ରଭୁଙ୍କ ପାଖେ ଆଉ କିଛି ନାହିଁ। ଶେଷରେ ମହାପ୍ରଭୁ ପରାଜିତ ହେବା ପରେ ନିଜକୁ ବନ୍ଧା ପକେଇଲେ। ଏଥର ମହାପ୍ରଭୁ ନିଜେ ବନ୍ଧା ପଡ଼ିଲେ। ଇଏ ହେଉଛି ପ୍ରକୃତ ପ୍ରେମର ଚରିତ୍ର। ଆପଣମାନେ ଯଦି ଦେଖିବେ, ମହାପ୍ରଭୁ ନିଜର ଆଜି ହେଉଛି ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ ପାଟ ମହାଦେଈଙ୍କର ଜନ୍ମଦିନ। ସେଇ ଜନ୍ମଦିନର ଉପହାର ସ୍ୱରୂପ ତାଙ୍କଠାରୁ ପରାଜିତ ହୋଇ ମହାପ୍ରଭୁ ତାଙ୍କୁ ଜନ୍ମଦିନର ଉପହାର ପ୍ରଦାନ କଲେ। ଏକ ସପ୍ତାହ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରିବେ ନା ନିଜେ ଜଗନ୍ନାଥ, ଯିଏ ବାଳ ଜଗନ୍ନାଥ, ଆପଣ ଯାହାକୁ ଦୁର୍ଗା ମାଧବ ଉପାସନା ସମୟରେ ଦୁର୍ଗା ମାଧବଙ୍କ ମନ୍ଦିରକୁ, ଅର୍ଥାତ୍ ନାରାୟଣୀଙ୍କ ମନ୍ଦିରକୁ ଆପଣ ଯାହାକୁ ଦେଖିଥିବେ, ଦୁର୍ଗାଙ୍କ ସହିତ ଯେଉଁ ମାଧବ ଯାଆନ୍ତି, ସେ ମାଧବ ବନ୍ଧା ପଡ଼ିଥାନ୍ତି। ଏଇ ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଇଏ ହେଉଛି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ପ୍ରେମର ବୈଚିତ୍ର୍ୟ।